ସେଥିପାଇଁ ସେ ଗୋପନରେ ପରିତ୍ୟାଗ କରିବାକୁ ସ୍ଥିର କଲେ। ଏ ହେଉଛନ୍ତି ଗାବ୍ରିଏଲ, ପ୍ରଭୁଙ୍କ ଜଣେ ଦୂତ। ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯଶୋଦା, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କ ଗର୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପୂର୍ବ ଦିଗରେ ଥିବା ଦେଶର କେତେକ ପଣ୍ଡିତ ଜେରୁସାଲେମକୁ ଆସି ହେରୋଦ ରାଜାଙ୍କୁ ପଚାରିଲେ, ଯିହୁଦୀମାନଙ୍କୁ ଯେଉଁ ରାଜା ଜନ୍ମ ଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମେମାନେ ପୂର୍ବ ଦିଗରେ ତାଙ୍କୁ ତାରା ଦେଖି ତାଙ୍କୁ ଆରାଧନା କରିବାକୁ ଆସିଅଛୁ। ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା ଏହା ସେମାନଙ୍କ ଠାରୁ ଠିକ୍ ଭାବରେ ବୁଝିନେଲେ। ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ।
ପଣ୍ଡିତ। ଆଉ ଦେଖ, ସେମାନେ ପୂର୍ବ ଦିଗରେ ଯେଉଁ ତାରା ଦେଖିଥିଲେ ତାହା ସେମାନଙ୍କୁ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ ଶେଷରେ ସେ ସ୍ଥାନ ଉପରେ ରହିଗଲେ। ଘର ଭିତରକୁ ଯାଇ